ଶ୍ରୀମନ୍ଦିର ସୁରକ୍ଷା ଉପରେ ଶନିବାର ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ବିଜେପି ବୁଦ୍ଧିଜୀବୀ ସେଲ୍ର ସଂଯୋଜକ ସଜ୍ଜନ ଶର୍ମାଙ୍କ ଆବାହକତ୍ୱରେ ଆୟୋଜିତ ଏହି ଆଲୋଚନା ଚକ୍ରକୁ ସେଲ୍ର ଅନ୍ୟତମ ସଂଯୋଜକ ଶ୍ରୀ ସୁଦର୍ଶନ ନାୟକ ପରିଚାଳନା କରିଥିଲେ। ଏଥିରେ ବରିଷ୍ଠ ସେବାୟତ ଦାମୋଦର ପଧାନୀ, ବିଶିଷ୍ଟ ସ୍ତମ୍ଭକାର ଜାନକୀଶ ବଡ଼ପଣ୍ଡା, ଜଗନ୍ନାଥ ସଂସ୍କୃତି ଗବେଷକ ପ୍ରଫୁଲ୍ଲ ରଥ ପ୍ରମୁଖ ଯୋଗଦେଇ ରାଜ୍ୟ ସରକାରଙ୍କ ଦ୍ୱାରା ମନ୍ଦିର ପାର୍ଶ୍ୱରେ ଅନୈତିକ ଖନନ ଓ ଚୁଲି ଭଙ୍ଗା ଅଘଟଣ ଉପରେ କ୍ଷୋଭ ବ୍ୟକ୍ତ କରିବା ସହ ଶ୍ରୀମନ୍ଦିର ସୁରକ୍ଷାରେ ସରକାର ଘୋର ଅବହେଳା କରୁଛନ୍ତି ବୋଲି ମତ ଦେଇଥିଲେ। ସମଗ୍ର ଓଡ଼ିଶାବାସୀ ଏହାର ଦୃଢ଼ ପ୍ରତିବାଦ କରିବା ସହ କୋଟି କୋଟି ଓଡ଼ିଆଙ୍କ ମଉଡ଼ମଣି ଶ୍ରୀ ଜଗନ୍ନାଥଙ୍କ ମନ୍ଦିରର ସୁରକ୍ଷା ପାଇଁ ସରକାରଙ୍କ ଉପରେ ଚାପ ପକାଇବା ଦରକାର ବୋଲି ବକ୍ତାମାନେ ମତ ଦେଇଥିଲେ। ଏହି ଆଲୋଚନା ଚକ୍ରରେ ଭୁବନେଶ୍ୱର ଓ ଆଖପାଖ ଅଞ୍ଚଳରୁ ଶତାଧିକ ଜଗନ୍ନାଥ ପ୍ରେମୀ ଯୋଗ ଦେଇ ନିଜର ମତ ରଖିଥିଲେ। ସତ୍ସାହସ ନ୍ୟୁଜ୍, ଭୁବନେଶ୍ୱର। ଆମର କୋଣାର୍କ, ସେଇଟା ନ୍ୟାସନାଲ ମନୁମେଣ୍ଟ ଆକ୍ଟରେ ଆସିବ।